ଗଲେ ସାଙ୍ଗେ ପଳେଇ ଭଲେଣ୍ଟିୟର ମାନଙ୍କୁ ଜଣେଇ ଦିଆଯାଉଛି ଯେ ଦୀପ ଚାଣ୍ଡ ଯାଆନ୍ତୁ ଯୋଉ ଦୀପ ଗୁଡାକ ଜଳି ଛାଡ଼ିକି ଇଆଡ଼େ ମାରି ଆସିଲାଣି ତାକୁ ଫୋନ କରି ଗୋଟେ ଜାଗାରେ ଠିଆ କରାଯାଉଛି। ଦୀପ ଚାଣ୍ଡରେ ବସିଥିବା ବ୍ୟକ୍ତିମାନେ ଯେଉଁମାନେ ରସିଦ କରିନାହାନ୍ତି ସେମାନେ ଆସିକି ଆମର ଏ ପୂଜା ମଣ୍ଡପ ପାଖରେ ରସିଦ କାର୍ଡ ଦେଇ ନିଅନ୍ତୁ। हमारे घरे जो समस्त जहाँ पानी बाटर पानी भटे देगी सुटिंग करते ग्रामवासी एवं जो दर्शनार्थी आनी भक्त बदल मान कमिटी तरफ विशेष धन्यवाद अभिनंदन। राजू बदना पानी